ଛୋଟିଆ କଥାଟେ ଏ ଦୁନିଆ ବହୁତ ଅଜବ ନା। ଏଠି ପୁରୁଷମାନେ ନିଜର ଭୋକ ମେଣ୍ଟେଇବାକୁ ଯାଇ ନିରୀହ ନାରୀ ଜାତି ଉପରେ ଶୋଷଣ କରନ୍ତି। ଏଠି ଝିଅମାନଙ୍କୁ ଶିଖାଯାଏ ଘରର ଇଜ୍ଜତ ପକେଇବନୁ, କିନ୍ତୁ ଗୋଟେ ପୁଅକୁ କେବେ ବି ଶିଖାଯାଏନି ଆଉ କାହା ଘରର ଇଜ୍ଜତ ସହିତ କେବେ ଖେଳିବନୁ। ନାରୀ ଉପରେ ତ ଶୋଷଣ କାହିଁକି? ସେ ଧରିତ୍ରୀ ପରି ସବୁ ସହିଯିବାରୁ। ଥରେ ତାକୁ ନିଜ ଜାଗାରେ ତାକୁ ରଖିକି ଟିକେ ଭାବିଲ। ଝିଅଠୁ ଆରମ୍ଭ କରି ମା ପାଖରେ ତାର ଚରିତ୍ର ଶେଷ ହୁଏ। ସବୁ ଜାଗାରେ ତାର ଅଲଗା ଅଲଗା ଚରିତ୍ର ଓ ଚରିତ୍ରକୁ ଭଲ ଭାବରେ ନିଭେଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ତଥାପି ସମସ୍ତଙ୍କୁ କଳଙ୍କିନୀର ଆଖି ଦେଇଛି। ଜଣଙ୍କ ପାଖରୁ ଜନ୍ମ ନେଇ ଆଉ ଜଣ ପରିବାରକୁ ସେ ନିଜର କରେ, ଏଇଟା ତାର କଣ ବଳିଦାନ ନୁହେଁ? ସତୀ ସୀତାଙ୍କ ପରି ସବୁବେଳେ ନିଜକୁ ପ୍ରମାଣ ଦେବାକୁ ଯେ ଅଗ୍ନି ପରୀକ୍ଷା ଦେବା ଉଚିତ ନୁହେଁ। ବେଳେ ବେଳେ ରାଣୀ ଝାନ୍ସୀବାଈଙ୍କ ଉପରେ ଖଣ୍ଡା ଉଠେଇବାକୁ ହବ। ଏ ପୁରୁଷ ସମାଜକୁ ଦେଖେଇ ଦେବାକୁ ହେବ ନାରୀ ନୁହେଁ ଦୁର୍ବଳା, ନାରୀ ସକଳ ଶକ୍ତିର ଧାରା। ସତୀ ସୀତାଙ୍କ ପରି ସହିପାରେ ଆଉ ଦୁର୍ଗାଙ୍କ ପରି ବିନାଶ ବି କରିପାରେ। ଜୟ ହିନ୍ଦ। ଆପଣମାନଙ୍କୁ